ଆଜି ଯାତ୍ରା ତରଙ୍ଗ ପାଟି ଶରଣକୁଳ ପାଖ ଲୁଣି ସାହି ଯାତ୍ରା ତରଙ୍ଗ ଶରଣକୁଳ ପାଖ ଭାଡ଼ିକିଳା ଗ୍ରାମରେ କାଳୀରଥ ନାଟକ ପରିବେଷଣ ହେଉଛି। ଏମିତି ତ ଆମେ ବାଣପୁରରୁ ପ୍ରୋଗ୍ରାମ କରିକି ଆସିକି ଫେରିଛୁ, ନାଟକ ଜାରି ରଖିଛୁ। କାଳୀରଥ ନାଟକ ଅଧାଅଧି ହୋଇଗଲାଣି। ଦେଖନ୍ତୁ ଇଏ ଗୌରା ଭାଇ, ଇଏ ଆମର ଅଛନ୍ତି ଲୋକନାଥ ଭାଇ, ଆଉ ନାଟକର ପରିବେଷଣ ଦେଖନ୍ତୁ। ତାଙ୍କ ଯୋଡ଼ିକି ସୁନ୍ଦର ବାଳିଭଦ୍ର, ସେ ହେଉଛନ୍ତି ଦେଢ଼ୁଶୁର ଭାଇ ବୋଲି, କିନ୍ତୁ ରିଏଲିରେ ଗୋଟାଠି ମେଳ ହେଇକି ଛିଡ଼ା ହେଇଛନ୍ତି। ଅଛନ୍ତି ଭାଲୁ ଜାମ୍ବେବ, ଯିଏକି ଟୁକୁ ଭାଇ, ଆଉ ତାକୁ ବି ଦେଖ। ନାରଦ ରୋଡ଼ ଯାଇଥିଲେ, ବର୍ତ୍ତମାନ ଲକ୍ଷ୍ମଣ ଭୂମିକାରେ ସାନ ଭାଇ ଆମର ସିଲୁ ଭାଇ ନାରଦରେ ଯାଇଥିଲେ, ବର୍ତ୍ତମାନ ଲକ୍ଷ୍ମଣରେ ଯାଉଛନ୍ତି। ଆଉ ଏମିତି ତ ସବୁଦିନ ପ୍ରୋଗ୍ରାମରେ ସବୁ ପିଲା ହାଲିଆ ହେଉଛନ୍ତି। ଦୁର୍ଯ୍ୟୋଧନ ଭାଇ ଆମର ଯିବେ ରାବଣରେ, ପେଣ୍ଡିଂ ହେଇକି ଅଧା ପେଣ୍ଡିଂରେ ଅଛନ୍ତି। ହେଉଛି ଆମର ପେଣ୍ଡିଂ ସାମାନ, ଦେଖନ୍ତୁ ଏଇ ଜିନିଷରେ ଆମେ ମେକଅପ୍ ହେଉଛୁ ସମସ୍ତେ ସାମାନରେ। ଭାଇ କହୁଛନ୍ତି କେମିତି କେଉଁ ରୂପରେ ନାଟକ ଜାରି ରଖୁଛନ୍ତି ସେ କହୁଛନ୍ତି। ଭାଇଙ୍କର ବିଚକ୍ଷଣ ରୂପ ଛାଡ଼ୁ ଆକୁ ଆପଣ ଜାଣିଥିବେ, ଇଏ ବାନା ବାବୁଙ୍କର ବଡ଼ ଶଳା ଜିଲ୍ଲା ପୋଷ୍ଟ ଖୁଚୁମଣ୍ଡ ସବୁ ଆମେ ଦେଖିଛୁ। ହାତ ଭଲ ହଉ ଭାଇଙ୍କର ଦେଖନ୍ତୁ ଆମ ପିଲାମାନେ କେମିତି ମଜା କରୁଛନ୍ତି। ଏଇ ସେପଟେ
ଏଇପଟା ସଡ଼ୁ କହୁଛନ୍ତି ଆମ ଧରିକି ଆସ ଜମା ଧରିକି ଆସ ନାଇଁ ତୁ କହନି ଆଜି କରୁନୁ ଭିଡ଼ିଓ ହଁ ଆଜି କାହିଁ କେଉଁଟା କରିଦିଅ କାହିଁ ହଁ ଆଜି ବାଡ଼ିକିଆ ନାଟକ ବାଳିପଥ ନାଟକ ପରିବେଷଣ ହେଉଛି ଆଉ କାଲି ଆମର ଅଛି ଟାଙ୍ଗୀ ଚାନ୍ଦପୁରରେ ହେବ ଲବକୁଶ ଜନ୍ମ ଟାଙ୍ଗୀରେ ଆପଣମାନେ ଯିଏ ସେଇ ଟାଙ୍ଗୀ ପାଖରେ ଆମର ଫ୍ରେଣ୍ଡ ଅଛନ୍ତି ଆଉ ବାଳିପଥ ନାଟକ ଦେଖିବା ପାଇଁ ଯିବେ ଟାଙ୍ଗୀରେ ଯିଏ ଅଛନ୍ତି ଫ୍ରେଣ୍ଡ ଫୋନ୍ ଦେଖୁ ମୋତେ ତୋ ଭିଡ଼ିଓ ମାରୁ ଦେଖୁ ମୋଟା ମାରିବୁ କ୍ୱାଲିଟି ଆସ।